ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ ଦେଖନ୍ତୁ। ଗାଁରୁ ଫେରିଲା ବେଳେ ବାଟରେ ବରମୁଣ୍ଡାରେ ଟିକେ ବୁଲିକି ଯିବା ବୋଲି ଭାବିଲୁ ଆଉ। ତ ବହୁତ ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡଟା। ସବୁ ଲୋକ ତ ଯେଉଁମାନେ ବସ୍ରେ ଆସୁଛନ୍ତି ବହୁତ ଆଗରୁ ଦେଖି ସାରିବେଣି, ଆମେ ଦେଖିନଥିଲୁ। ଆମର ବରମୁଣ୍ଡା ପଟେ କିଛି କାମ ନାହିଁ, ଦଶହରା ଗଣେଶ ପୂଜା ଏସବୁ ଜିନିଷରେ କେବଳ ବୁଲିବାକୁ ଯାହା ହୁଏ, ତ ବାକି ବେଳେ କିଛି କାମ ନଥାଏ ତ ଯାଇନୁ। ଆଜି ଗାଁରୁ ଫେରିଲା ବେଳେ କହିଲି ଯିବା ଟିକେ, ଆଉ ଏବେ ପହଞ୍ଚିଗଲୁ ଆମେ। ବହୁତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଥଣ୍ଡା ପବନ ହେଉଛି ବୋଲି ଖୁସି ପୁରା ଘୋଡ଼ି ହେଇକି ବୁଲୁଛି। ଆଗକୁ ଦେଖିବା କ'ଣ ହେଇଛି, ମୁଁ ଭିତରକୁ ଯାଇକି ଦେଖେଇବି। ବାବା ଏଠି ଖୁସିରେ ବାବା ଗାଡ଼ି ଜଗିବା ପାଇଁ ରହିଲେ। ଏଠି ଯେହେତୁ ପାର୍କିଂ ନାହିଁ, ପାର୍କିଂ କରିବାକୁ ବହୁତ ଟାଇମ୍ ଲାଗିବ, ତ ଆମେ ଫେରିବାର ଥିଲା, ସେଥିପାଇଁ ଖାଲି ଆମେ 2 ଜଣ ଯାଇ ପଳେଇ ଆସିଲୁ। ଆଉ କେବେ ଗଲେ ଖୁସିରେ ବାବା ଯିବେ। ଆଉ ଭିତର ବି ବହୁତ ସୁନ୍ଦର ହେଇଛି, ଏସି ଲାଗିଛି। ଆଉ ମୁଁ ବାଟ ଜାଣିପାରିବିନି, ଏତେ ସାରା ବାଟ ହେଇଛି। ସେ ଯେଉଁ ପଟେ ଯାଇଥିଲି ସେଇପଟେ ଫେରିବା ପାଇଁ ପୁରା ନଜର କରିକି ଯାଇଥିଲି। ଭିତରେ ବି ଗଣେଶ ମହାପ୍ରଭୁ ଅଛନ୍ତି। ଖୁସି ମାମା ପ୍ରଣାମ କରୁଛି। ଏଠି ବହୁତ ସାରା ଲୋକ ବି ଏଠି ସିଟ୍ ପଡ଼ିଛି, ସବୁ ଅପେକ୍ଷା କରିଛନ୍ତି ଯିବା ପାଇଁ କୁଆଡ଼େ ନା କ'ଣ ରେଷ୍ଟ କରୁଛନ୍ତି ବୋଧେ। ଆଉ ବହୁତ ସାରା ଲୋକ ଅଛନ୍ତି। ଏଇଟା ଉପର ଫ୍ଲୋରଟା, ତଳେ ବସ୍ ଯିବା ପାଇଁ ଅଲଗା ବାଟ ଅଛି, ବାଇକ୍ ଯିବା ପାଇଁ ଅଲଗା। ତ ଆମେ ବାଇକ୍ରେ ଯେଉଁଠୁ ଆସିଲେ ସେଇଟା ଉପର ଫ୍ଲୋରଟା, ବସ୍ ସବୁ ତଳେ ଆସୁଛି। ସେଇଟା ମୁଁ ଏବେ ଲିଫ୍ଟରେ ଯାଇକି ଦେଖେଇବି ତଳକୁ। ତ ସେଇଠି ସେ ପୁରା ତଳଟା ଦେଖାଯାଉଛି ଭଲରେ। ଲୋକମାନେ ସବୁ ଏଠି ରେଷ୍ଟ କରୁଛନ୍ତି। ଖୁସି ମାମା କ'ଣ ଗୋଟେ ଦେଖଉଛି, ସେ ବସ୍ କେମିତି ଆସୁଛି ପଚାରୁଛି। ଆମେ ଉପରେ ଅଛେ, ତଳେ ସେ କେମିତି ବସ୍ ଆସୁଛି। ତ ଚାଲ ଦେଖିବା, ତଳକୁ ଯାଇକି ଦେଖିବା କେମିତି କ'ଣ ବସ୍ ଆସୁଛି। ଏଠି ଲିଫ୍ଟରେ ଯିବା। ଖୁସି ମାମା ଭାରି ଖୁସି ହୁଏ ଲିଫ୍ଟରେ ଯିବା ପାଇଁ। ବହୁତ ଖୁସି ଅଛନ୍ତି। ତଳକୁ ଯାଇକି ଦେଖିବା ବସ୍ ସବୁ କେମିତି କ'ଣ ଆସୁଛି। ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଛି ମୁଁ ଜାଣିନି କୁଆଡ଼େ କିଛି, ତ ଏମିତି ଯୁଆଡ଼େ ନଜର କରିକି ଯାଉଛି, ଯେଉଁ ପଟୁ ଆସିଛି ସେଇପଟେ ଫେରିବି, ମୁଁ ଅଲଗା କୁଆଡ଼େ ଗଲେ ଜାଣିପାରିବିନି। ତ ଚାଲନ୍ତୁ ବାହାରକୁ ଟିକେ ଯିବା, ବାହାରକୁ ଯାଇକି ଦେଖେଇବି ବସ୍ ସବୁ। ପୁଣି ସେପଟ ସାଇଡ଼୍ରେ ଆଉ ଅଲଗା ଅଛି, ତ ବହୁତ ବଡ଼ଟା, ସବୁ ଟିକେ କଭର୍ କରିବା ପାଇଁ ଟାଇମ୍ ଦରକାର। ତ ଗାଡ଼ି ପାଖରେ ଯେହେତୁ ଖୁସିରେ ବାବା ଅପେକ୍ଷା କରିଥିଲେ, ଆମେ ଜଲ୍ଦି ଫେରିବାର ଥିଲା, ତ ସେଥିପାଇଁ ଆମେ ଯାଇକି ଜଲ୍ଦି ଫେରି ଆସିଲୁ ଅଳ୍ପ ବାଟରୁ। ଆଉ ଉପରେ ବି ଆଉ ଗୋଟେ ଫ୍ଲୋର୍ ଅଛି, ତ ମୁଁ ଆଉ ଗଲିନି ସିଆଡ଼େ, ଆମ ଘରକୁ ଯିବାକୁ ଲେଟ୍ ହେଉଥିଲା। ସେଇଠି ସେପଟରେ ପୁରା ଏତେ ବଡ଼ ଅଛି, ତ ଆମେ ଏଇପଟେ ଯେଉଁପଟେ ମୁଁ ବାହାରିଲି ସେଇପଟେ ହିଁ ଆସିଥିଲୁ, ତ ସେପଟଟାକୁ ଆମେ ଯାଇନୁ। ଆଉ କେବେ ଗଲେ ଯିବୁ। ଆଉ ବହୁତ ଲୋକ ହେଉଛନ୍ତି। ଆଗରୁ ଥିଲା ବସ୍ ଯେଉଁଠି ଲୋକ ପୁରା ଖୋଜିକି ଯାଇପାରୁଥିଲେ। ଖୁସି ମାମା କ'ଣ କହୁଛି, କୁଆଡ଼େ ଆସିଛି ବୋଲି ପଚାରିଲେ। ବରମୁଣ୍ଡା ସେ ତ କେବେ ଯାଇନଥିଲା। ଆଉ ଏବେ ଫେରିଯିବା ପୁଣି ଥରେ। ତଳ ଫ୍ଲୋରରେ ବି ଗଣପତି ବାପା ଅଛନ୍ତି। ସବୁ ଜିନିଷରେ ପ୍ରଥମେ ଆଗ ଗଣେଶ ରୁହନ୍ତି, ତ ସବୁ ମେଡ଼ିକାଲ ହଉ କି କୌଣସି ଜିନିଷ ଅନୁଷ୍ଠାନରେ ପ୍ରଥମେ ଗଣେଶ ଠାକୁର ହିଁ ଥାଆନ୍ତି। ଆଉ ଏବେ ଯିବା ପୁଣି। ଆମେ 2 ଜଣ ଯାଉ, ଯେହେତୁ ଏକା ସାଙ୍ଗରେ ଯାଉଛୁ, ତ ମୁଁ ନିଜର ଭିଡ଼ିଓ କରିପାରୁନି। ଖୁସି ମାମା କାଳେ ପଡ଼ିଯିବ କି କ'ଣ, ମୁଁ ତାକୁ ଧରିକି ନେଉଛି। ତ ଆଉ କେବେ ବାବା ଆସିଲେ ସେ ବାବାଙ୍କ ସହ ଯିବ। କ'ଣ କ'ଣ ସବୁ ଅଛି ତ ପଢ଼ିଲେ ଜାଣିପାରିବେ। ଏଗୁଡ଼ା ଏତେ ଦୂରରୁ ତ ମୁଁ ଭିଡ଼ିଓ ଏତେ ଦୂରରୁ କରୁଛି, ଦେଖାଯାଉନଥିବ। ସବୁ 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 କେଉଁଠି ପାଇଁ କ'ଣ ସବୁ ଲେଖା ହେଇଛି, ସବୁ ଜାଗାରେ ଅଲଗା ଅଲଗା ଅଛି। ତ ଯେଉଁଠି ଏଠି କ'ଣ ଲେଖା ହେଇଛି, ସବୁର ଟିକେଟ୍ କେଉଁ ଟାଇମ୍ରେ କୁଆଡ଼େ ଯାଏ, ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ ତ ଏତେ ଦୂରରୁ ଦେଖାଯାଉନଥିବ ବୋଧେ। ସେପଟେ କ'ଣ ଗୋଟେ ତଳ ଫ୍ଲୋର୍କୁ କେମିତି ବାଟ ଅଛି, ତ ସେଇଟା ଲିଫ୍ଟ ନାହିଁ ତ ମୁଁ ଜାଣିନି ବୋଲି ଗଲିନି ବି। ଆମକୁ ସମୟ ନାହିଁ, ସେ ଗାଡ଼ି ପାଖରେ ଠିଆ ହେଇଛନ୍ତି ତ ଖୁସିର ବାବା, ତ ଯିବାକୁ ପଡ଼ିବ ଜଲ୍ଦି। ତ ଚାଲନ୍ତୁ ଏଥର ବାହାରି ଯିବା। ବହୁତ ଭଲ ହେଲା। ଆଗରୁ ଥିଲା ଲୋକ ବର୍ଷା ଖରାରେ ଠିଆ ହେଉଥିଲେ, ଏବେ ଭଲ ପୁରା ଭିତରେ ଯାଇ ରେଷ୍ଟ କରିପାରିବେ। ଦୂର ଦୂର ବାଟ ପାଇଁ ଗାଡ଼ି ଅଛି ତ ବହୁତ ଲେଟ୍ ହେଉଛି ଅପେକ୍ଷା କରିବା ପାଇଁ, ଏମିତି ଲୋକ ହଇରାଣ ହେଉଥିଲେ। ଏମିତି ଭଲ ସୁବିଧା ହେଇଗଲା, ଲୋକ ସବୁ ଅପେକ୍ଷା କରିପାରିବେ ଭିତରେ। ଏଠି ବୁଦ୍ଧ ବସିଛନ୍ତି। ଆଉ ଫାଇନାଲ୍ ଆମର ସରିଗଲା, ଆମେ ବି ବାହାରି ଗଲୁ। ଯିବା ବାବାଙ୍କ ପାଖକୁ ଯାଇ ଯିବା ଘରକୁ ଆଉ।